ସାଙ୍ଗମାନେ ଏବେ ସୋଫିକାଟରୁ ଖାଲି ନଟିଆ ଟି ସାର୍ଟ ନୁହେଁ ଆହୁରି ସୁନ୍ଦର ସୁନ୍ଦର ମେନ୍ସ ଟି ସାର୍ଟ ଅର୍ଡର କରିପାରିବି ବେଷ୍ଟ କ୍ୱାଲିଟି ସାର୍ଟ କମ୍ ପ୍ରାଇସ୍ ରେ ପାଆନ୍ତୁ ତେବେ ଜଲ୍ଦି ଜଲ୍ଦି ଅର୍ଡର କରନ୍ତୁ ଅଫର୍ ମାତ୍ର କିଛି ଦିନ ପାଇଁ ଅଛି ଆରେ ନଟିଆ ଇଆଡ଼େ ଆସିଲୁ ହଁ ବାପା ଯାଉଛି ଆରେ ଜଲ୍ଦି ପ୍ୟାଣ୍ଟ ସାର୍ଟ ପିନ୍ଧିକି ବାହାରେ ଆଜି ଯିବା ତୋର ଗୋଟେ ପାସପୋର୍ଟ ଉଠେଇବା ଆଗକୁ ଦରକାର ଅଛି ତ ସେଥିପାଇଁ ହଁ ଫଟୋ ଉଠେଇବେ ହଁ ହଉ ମୁଁ ସାଙ୍ଗେ ସାଙ୍ଗେ ବାହାରିକି ଆସୁଛି ଆଉ ଭାଇ ଷ୍ଟୁଡିଓ ଫାଙ୍କା ଅଛି କି ମୋ ପୁଅର ଗୋଟେ ପାସପୋର୍ଟ ଉଠେଇ ଦେଇଥାନ୍ତ ହଁ ହଁ ଆଜ୍ଞା ବସନ୍ତୁ ମୁଁ ପାଞ୍ଚ ମିନିଟ ଟିକେ ଏଡିଟିଂ କାମ ସାରି ଉଠେଇଦେବି ନଟିଆ ତୁ ଏଇଠି ବସିଥା ଏ ଭାଇ ତୋର ଫଟୋ ଉଠେଇଦେବେ ମୁଁ ଟିକେ ବଜାରରୁ କାମ ସାରିକି ଆସୁଛି ହଉ ବାପା ଭାଇ ଆର ଫଟୋ ଉଠେଇକି ପ୍ରିଣ୍ଟ ବାହାର କରି ରଖିଥାଅ ମୁଁ ଟିକେ ବଜାରରୁ କାମ ସାରିକି ଆସେ ଠିକ୍ ଅଛି ଆପଣ ଆସନ୍ତୁ ହଉ ଯିବା ଫଟୋ ଉଠେଇବା ହଉ ଯାଇକି ସେଠି ଛିଡ଼ା ହ ଆରେ ସିଆଡ଼େ କଣ ମୁହଁ କରି ଛିଡ଼ା ହେଇଛୁ ଇଆଡ଼େ ମୁହଁ କରି ଛିଡ଼ା ହଉ ସିଧା ଛିଡ଼ା ହ ଆରେ ଏମିତି କଣ ତଟକା ପରି ଛିଡ଼ା ହେଇଛୁ ଟିକେ ରିଲାକ୍ସ ହେଇକି ଛିଡ଼ା ହ ଆରେ ଇଏ କଣ ଦୁଃଖିଆତ୍ମା ପରି ଛିଡ଼ା ହେଇଛୁ ଭଲସେ ଛିଡ଼ା ହ ଯେମିତି ଫଟୋଟା ଭଲ ଆସିବ ଆରେ ଇଏ କଣ ଶାହରୁଖ ଖାନ ପୋଜ୍ ରେ କଣ ଛିଡ଼ା ହଉଛୁ ସିଧା ଛିଡ଼ା ହ ଆରେ ପାଗଳଟା ବୋଧେ ଆଉ ହଁ ଶୁଣ ଏଇଠି ଛିଡ଼ା ହ ଆଉ ଜମା ହଲିବୁନି ଆରେ ଏ କ୍ୟାମେରାରେ କଣ ଦେଖାଯାଉନି ଆରେ ଇଏ କି ଅଜବ କଥା କ୍ୟାମେରାରେ କାହିଁକି ଦେଖାଯାଉନି କ୍ୟାମେରାରେ କାହିଁ ଦେଖାଯାଉନି ହଁ ମୁଁ ବି ସେଇଆ ଦେଖୁଛି କ୍ୟାମେରାରେ କାହିଁ ଦେଖାଯାଉନି ହଁ ପରା ଆରେ ତୁ ଏଠି ଆସି କଣ କରୁଛୁ ମୁଁ ପରା ଦେଖୁଥିଲି ମୁଁ କ୍ୟାମେରାରେ କେମିତି ଦେଖାଯାଉଛି ଆରେ ମୂର୍ଖ ତୁ ତାହେଲେ ଏଠିକି ପଳେଇ ଆସୁଛୁ ଆଉ ମୋ ମୁଣ୍ଡ ପାଗଳ ହେଇଗଲାଣି ତୁ କ୍ୟାମେରାରେ ଦେଖାଯାଉନୁ ବୋଲି ଏଠିକି ଆସିଲେ କ୍ୟାମେରାରେ କେମିତି ଆସିବୁ ଆରେ ଯା ଯାଇକି ସେଠି ଛିଡ଼ା ହ ହଉ ଯାଉଛି ଆରେ ବିଜୁଳି କାଇଁ ମାରିବ ଏଟା ଲାଇଟ୍ ପଡିଲା ବା ଓହୋ ପୁରା ଡରିଗଲି ଆଉ ହଉ ହଉ ଏଥର ଉଠାଅ ଓକେ ରେଡି ହେଲାନି ରେ ଆଉ ଥରେ ନେବା ଆଖି ବନ୍ଦ ହେଇଯାଉଛି ରେ ଆଖି ଖୋଲା ରଖ ଆଖି ଆରେ ଆଖିଟା କାହିଁକି ବନ୍ଦ କରିଦଉଛୁ ଯା ସେଠି ଯାଇ ରେଡି ହ ଏ ହେ ଆରେ ଏ ପିଲାଟା ଆଜି ମତେ ପାଗଳ କରିକି ଛାଡିବ ଆରେ ଆଖି ଖୋଲା ରଖ ଖୋଲା ଏଟା କୋଉଠୁ ଆଇଛି କେଜାଣି ଘୁଞ୍ଚେଇ ଦଉଛି ଆରେ ଆରେ ଛୁଁନା କହୁଛି କାହାକୁ ଆରେ ଆରେ ଭାଇ ଏମିତି କଣ ସବୁ ହେଇଛି
ମୋ ପୁଅର ଫଟୋ ଉଠେଇନ। ଭାଇରେ ତୋ ଗୋଡ ଧରୁଛି, ଆକୁ ଏଠୁ ନେଇକି ଜଲ୍ଦି ଯାଅ, ବରଂ ମୁଁ ତମକୁ 100 ଟଙ୍କା ଦଉଛି, ଆକୁ ନେଇକି ଜଲ୍ଦି ଯାଅ। ହଁ ନାଇଁ କଣ ହେଲା କି? ଓହୋ, ଆରେ ଭାଇ ତମକୁ ଯାଅ ପରା କହିଲି। ଯାଉଛି, ଚାଲ ନଟିଆ। ଆରେ ତୁ କଣ କଲୁ କି? ତାର ସବୁ କଣ ଭାଙ୍ଗି ରୁଜିକି ପଡିଛି? ମୁଁ କଣ କଲି? ତାର ତ ସବୁ ହୁଗୁଳେ କରିକି ବାନ୍ଧି ଦେଲେ, ସେଥିପାଇଁ ଗଡି ପଡିଲା। ହଁ ହଉ ଚାଲ, ଆଉ ଗୋଟେ ଷ୍ଟୁଡ଼ିଓରେ ଫଟୋ ଉଠେଇବା। ହଁ ଏଇ ଷ୍ଟୁଡ଼ିଓରେ ଉଠେଇବା। ହଁ ବାପା ଚାଲ ଚାଲ। ରଥରେ ଲାଗିଲା ରଥ ଦଉଡ଼ି ଚକ ଅଖ ଘୁ ଘୁ ଓ ଛା ଛା ଯାଏ ଆଗକୁ ମାଡ଼ି ଟିକେ ନାକୁ ଛୁଁ ଛୁଁ ଏତେ ବଡ଼ ରଥ ଟାଣିବାକୁ ସତେ କାହାର ବା ଅଛି ଜୁ ଏତେ ବଡ଼ ରଥ ଟାଣିବାକୁ ସତେ କାହାର ବା ଅଛି ଜୁ ନା ଟାଣୁଛୁ ତୁ ନା ଟାଣୁଛି ମୁଁ ନା ଟାଣୁଛୁ ତୁ ନା ଟାଣୁଛି ମୁଁ।